ଦେଖନ୍ତୁ, ଫିଲ୍ମ ତିଆରି ତ କରିବାକୁ ବହୁତ ଲୋକ ଅଛନ୍ତି, ବଟ୍ ଯେଉଁମାନେ ସାହସ କରିକି ଏତିକି ପଇସା ଖର୍ଚ୍ଚ କରିକି ଥିଏଟର ପାଇଁ ଫିଲ୍ମ କରୁଛନ୍ତି, ଏଇଟା ଜାଣିଲା ପରେ କି ଯେ ଆଜିକାଲି ଲୋକମାନେ ଥିଏଟରକୁ ଏତେ ଆସୁନାହାନ୍ତି, ତଥାପି ସେ ଯେଉଁ ଚେଷ୍ଟାଟା ସେମାନେ କରୁଛନ୍ତି ଯେ ଗୋଟେ ଗୋଟେ ଫିଲ୍ମ ଆମେ ଥିଏଟରରେ ରିଲିଜ୍ କରିବା, କେବଳ ତାଙ୍କ ମାନେ ତାଙ୍କ ଉଦ୍ୟମ ଯୋଗୁଁ ଆମେ କିଛି ଜଣ ଚେଷ୍ଟା କରୁଛୁ ଯେ ହଁ କିଛି ଭଲ ଫିଲ୍ମ ହେଉ। ଆଉ ଗୋଟେ ଏବେ ସୋସିଆଲ ମିଡ଼ିଆ ଆସିଲା ପରେ ଗୋଟେ ବହୁତ ମାନେ ଗୋଟେ ଜିନିଷଟା ଏମିତି ହେଉଛି ଯେ ଲୋକମାନେ ନ୍ୟାସନାଲି ଇଣ୍ଟରନ୍ୟାସନାଲି ଯେଉଁ ଫିଲ୍ମ ସବୁ ରିଲିଜ୍ ହେଉଛି ସବୁ ଗୋଟେ ପାର୍ରେ ଦେଖୁଛନ୍ତି, ସେଇଟା ଆମ ପାଇଁ କେତେ ଅସୁବିଧା ସେମାନେ ବୁଝିପାରୁନି। ଆମେ ଧରନ୍ତୁ ଆମେ ଗୋଟେ ଫିଲ୍ମ କରୁଛୁ ଧରନ୍ତୁ 50 lakhs, ବଟ୍ ଆମର କମ୍ପାରିଜନ୍ କରାହେଉଛି ଯେଉଁଗୁଡ଼ା 500 crores ମୁଭି ସହିତ, ଯେଉଁଟା ମାନେ କିଏ ଆକ୍ଚୁଆଲି ସମସ୍ତଙ୍କ ହାତରେ ମୋବାଇଲ୍ ଅଛି, ସମସ୍ତେ ସବୁ ପ୍ରକାର ଫିଲ୍ମ ଦେଖୁଛନ୍ତି, ଆଣ୍ଡ ସେମ୍ ଥିଏଟରରେ ଗୋଟେ ଶୋ ଧରନ୍ତୁ ଗୋଟେ 50 lakhs ଫିଲ୍ମ ଚାଲିବ ଆଉ ସେଇ ଜାଗାରେ ଗୋଟେ 500 crores ଫିଲ୍ମ ଚାଲିବ, ଲୋକ ଦୁଇଟାକୁ କମ୍ପେୟାର କରିବେ, ତ ଆମ ଉପରେ କେତେ ପ୍ରେସର ଥିବ ଆମେ ଆପଣ ଭାବନ୍ତୁ। ବଟ୍ ଯେହେତୁ ଆମେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଅଛୁ, ଆମେ ଚେଷ୍ଟା କରୁଛୁ ଯେ ଓଡ଼ିଆ ଲୋକମାନେ ମାନେ ଆମ ଓଡ଼ିଶାରେ ବି କିଛି ଫିଲ୍ମ ଥିଏଟରରେ ଆସୁ, ସେଥିପାଇଁ ଆମେ ଓଡ଼ିଶାର ଯେଉଁ ମୌଳିକ କାହାଣୀ ବା ଓଡ଼ିଶାର ଯେଉଁ ଭାଲ୍ୟୁ ସିଷ୍ଟମ ତାକୁ ହିଁ ନେଇକି ଆମେ ଫିଲ୍ମ କରିପାରୁଛୁ, କାରଣ ଆଉ ସେତେ ବଡ଼ ଦେଖିବା ପାଇଁ ବି ମାନେ ମାନେ ଆମେ ଆମେ ସ୍ୱପ୍ନ ବି ଭାବିପାରୁନୁ ଯେତେ ବଡ଼ ଗୋଟେ ଦେଖିପାରିବୁ। ନାଇଁ ମୁଭିରେ ଯାହା ହେଇଛି ସେଇଟା କେତେବେଳେ କଥାରେ କହିହେବନି, ଯେଉଁମାନେ ମୁଭି ଦେଖିବେ ଜାଣିବେ ବା ଏତେ ସୋସିଆଲ ମିଡ଼ିଆରେ ଏତେ ପବ୍ଲିସିଟି ହେଉଛି ସେମାନେ ସେଇଟା ଦେଖିକି ଜାଣିବେ। ଫିଲ୍ମଟା ତ ବର୍ତ୍ତମାନ ତ ଥିଏଟର ରିଲିଜ୍ ହେଇଛି, ତ ଜଣାପଡ଼ିବ 7-8 ଦିନ ପରେ ଲୋକ କେମିତି ରେସପଣ୍ଡ କରୁଛନ୍ତି, ଯଦି ଆମେ ଥରେ ଦେଖିଲା ପରେ ସେଇ ଅନୁସାରେ ଆଗକୁ ଆମେ ଆମର ପ୍ଲାନ୍ କରିବୁ।